ରାତି ବର୍ତ୍ତମାନ 12:30 ହେବ। ଏଥରକ ସବୁଆଡ଼ୁ ଲାଇନ୍ କାଟିଛନ୍ତି, 10:30ରୁ କାଟିଲାଣି। ଆମେ ତ ଏଠି ମଶା ବାଡ଼ଉଛୁ ରାତିରେ ମଶା ଧୂପ ଲଗେଇକିରି। ଚାର୍ଜିଂ ବଲ୍ବ କିଣିକି ଆଣିଥିଲି, ସିଏ ବି ତା ଚାର୍ଜ ଗଲାଣି। ଏଇ କିଣା ହେଇକି ଆସିଥିଲା ଭିଡ଼ିଓ ଛାଡ଼ିବା ପରେ, ତାର ବି ଚାର୍ଜ ଗଲାଣି। ଇନଭେଟର ନାହିଁ, ଘର କାମ ତ ସରିନି। ଏଥର ସବୁଆଡ଼ୁ କାଟି ଦେଇଛନ୍ତି 10:30ରୁ 12:30, 12:30 ହେବ। ଏ ବହୁରାମ ବିଦ୍ୟୁତ ବିଭାଗ ସବୁଦିନେ ଏମିତି କରୁଛି। ରାତି ସାରା ଅନିଦ୍ରା ରହିବୁ, ସକାଳୁ ଉଠିକିରି କାମ ବି କରି ହେଉନି, ଦେହ ମୁଣ୍ଡ ବି କ'ଣ ହେଉଛି ରାତି ସାରା ଅନିଦ୍ରା ହେଲା ବେଳକୁ। ଏଠି କେହି କିଛି ଶୁଣୁନାହାନ୍ତି। ପୁଣି ଆଗରେ ବିଜେପିର ସେ ଯେଉଁ ହିରୋ, ନାଁଟା ମନେ ପଡ଼ୁନି, କ'ଣ ଦମ୍ ନା କ'ଣ, ସିଏ ସେ ସେଠି ରହୁଛି ଭାତପଡ଼ା। ମାନେ ଏଇ ଯେଉଁ ପ୍ଲେଟ୍ ପାଚେରୀ ଉଠେଇଛି, ପାରିବାରିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ପୁଲିସ, ତା ବଡ଼ ଭଉଣୀ ଘରେ ଭିଜିଲାନ୍ସରେ ଥିଲା, ତ୍ରିନାଥ ମିଶ୍ର ଯିଏ ଧରେଇଥିଲା, ତାରି ଘରେ ସେ ଏଠି ରହୁଛି ଏ ବିଜେ ପାର୍ଟି ଅଫିସ୍ କରିକିରି। କ'ଣ କହିବ ଆଉ, ଏମାନେ ତ ରାଜନୀତି କରିକିରି ଏମିତି ଲୋକଙ୍କୁ ହଇରାଣ କରିବେ। ଏଣେ ଟାଟା ପାୱାର ବିଦ୍ୟୁତ ବିଭାଗକୁ ସହଯୋଗ କରିବେ, ଚୋରାରେ ବିଦ୍ୟୁତ ଯୋଗେଇବେ। ଭାତପଡ଼ା ଯେଉଁ ମନୋଜ ଖିଲାର ଅଛି, 2 ବର୍ଷ ତଳେ ତାକୁ ପ୍ରଶାନ୍ତ ବେହେରା ପୋଷ୍ଟିଂ କରିଛି। ସେ ବିଦ୍ୟୁତ ଚାରିଆଡ଼େ ଗୋଚର ସରକାରୀ ଜାଗାରେ ଯେତେ ସବୁ ରହିଛନ୍ତି, ଆଉ ନାନ୍ଦଳଗଡ଼ାରେ ଦୋକାନୀ ସବୁ ଅଛନ୍ତି, ବହୁତ ଦୋକାନୀ, ଆଉ ସବୁ ଗୋଚର ଯେଉଁ ଡେଲ୍ଟାରେ ଯେତେ ସବୁ ରହିଛନ୍ତି ଘର କରିକିରି, ସମସ୍ତଙ୍କୁ ଚୋରାରେ ବିଦ୍ୟୁତ ଦେଇ ଭଲ ରୋଜଗାର କରୁଛି। ତାକୁ ଆଉ ଚିହ୍ନି ହେଉନି, ଏତେ ମୋଟା ହେଇଗଲାଣି ଗଣ୍ଡି ନାଗିକିରି, ଆଉ ତାକୁ ଚିହ୍ନି ହେଉନି। ଏତେ ରାତି ହେଲାଣି, ସରକାର ତ କିଛି ଶୁଣୁନାହାନ୍ତି, ଆଉ ମାନେ ପୋଲିସ ପ୍ରଶାସନ କିଛି ଶୁଣୁନି। ସାଲେପୁର ତ ଖାଲି ଟଙ୍କା, ସାଲେପୁର ହେଉଛି ଲାଞ୍ଚୁଆର ନମ୍ବର 1 ଥାନା, ତାକୁ ପୁଣି କରିଛନ୍ତି ଆଦର୍ଶ ଥାନା। ଏମିତି ସବୁ ଆଦର୍ଶ ଥାନା, ଯେତେ ଅପରାଧ ସାଲେପୁରେ, ଯେତେ ସବୁ ଘରୋଇ ମିଡ଼ିଆ ତାଙ୍କଠୁ ନେଉଛନ୍ତି ବଟି ତାଙ୍କ ମାଧ୍ୟମରେ। କହିବ କାହାକୁ? ସେଠି ତ ମାନେ BPL କେବଳ ସେଠି ଚୋରା ବିଦ୍ୟୁତ ଦେଇକିରି ସବୁ କମ୍ପାନୀ ଚଲେଇଛି। ସେପଟେ ଗୋଟା ତାନ୍ତ୍ରିକ ଦଲାଲଟା 17-18 ବଖରା କି ବେଶୀ ହେବ, 25 ବଖରା ଖଣ୍ଡେ ଘର ଭଡ଼ା ଲଗେଇଛି, ସେ BPL ଖୁଣ୍ଟରୁ ନେଇଛି। କହିଲେ ଲାଭ କିଛି ନାହିଁ। ମୁଖ୍ୟମନ୍ତ୍ରୀ କତିକି ଗଲେ ତାଙ୍କୁ ସବୁ କୁହାହେବ।